ପ୍ରମାଣ ବିଷୟରେ ବର୍ତ୍ତମାନ କୁହାଯାଇ ପାରିବନି, କିନ୍ତୁ ଇନଭେଷ୍ଟିଗେସନ ଏବେ ଚାଲିଛି, ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ତାଙ୍କର ଇଣ୍ଟରୋଗେସନ ଚାଲିଛି, ମାନେ ପଚରା ଉଚରା ଚାଲିଛି, ତାପରେ ଡିଟେଲ୍ସ ମିଳିଲେ ତା ଉପରେ କାର୍ଯ୍ୟ ହେବ। ସେ କନଜପ୍ସନ କରୁଥିଲେ ନା ପାର୍ଟିର ଆୟୋଜନକାରୀ ସେ ନିଜେ ହେଇଥିଲେ ନା ସ୍ପନ୍ସର କରୁଥିଲେ, କ'ଣ ଘଟଣା ସାମ୍ନାକୁ ଆସିଛି? ସେଇଟା ବି ଇନଭେଷ୍ଟିଗେସନର ପାର୍ଟ ଆଜ୍ଞା, ସେଇଟା ଜଣାପଡ଼ିବ ଡିଟେଲ କ'ଣ ହେଉଛି, ସେଇଥିପାଇଁ ତ ପଚରା ଉଚରା ଚାଲିଛି, ମାନେ ଏନକ୍ୱାରିଜ ଏବେ ଚାଲିଛି, ତାପରେ ଯେତେବେଳେ ଡିଟେଲ ମିଳିବ ତା ଉପରେ ପୁଣି ଆଗକୁ ବି ନେଟୱାର୍କ ଜଣାପଡ଼ିବ, ଆଗକୁ ନେଟୱାର୍କ ବହୁତ ବଡ଼ ହେଇପାରେ ଛୋଟ ହେଇପାରେ, ସେଇଟା ତା ଉପରେ କାର୍ଯ୍ୟବାହୀ ହେଲେ ଜଣାପଡ଼ିବ। ସୁକ୍ତ ପ୍ରଧାନ ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କେତେ ଜଣଙ୍କୁ ଏବେ ଅଟକ ରଖି ପଚରାଉଚରା କରାଯାଉଛି? ପ୍ରଥମରୁ ଖବର ଆସୁଥିଲା 12 ଜଣଙ୍କୁ, ଏବେ ଖବର ଆସୁଛି 8 ଜଣଙ୍କୁ। ମୁଁ ଲିଷ୍ଟ ଅଲରେଡି ପବ୍ଲିକ ଡୋମେନରେ ରଖିଛି, ମିଡିଆକୁ ଅଲରେଡି ଆଭେଲେବୁଲ ଅଛି, ସେଟା 8 ଜଣ ଲୋକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, 8 ଜଣ ଡିଟେନ ହେଇକି ଅଛନ୍ତି। ଓକେ, ସୁକ୍ତ ପ୍ରଧାନ ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଆର୍ୟାନ ଖାନଙ୍କ ବ୍ୟତୀତ ଆଉ କୌଣସି ବଲିଉଡ କଳାକାରଙ୍କ କଳାକାର ବା ଆଉ କୌଣସି ବଲିଉଡ କଳାକାରଙ୍କ ପୁଅ ଝିଅ ସାମିଲ ଥିଲେ ଏଥିରେ? ଦେଖନ୍ତୁ ଆଜ୍ଞା, ନ୍ୟାୟସମ୍ମତ ପ୍ରୋସିଜିଅର ହେଲା, ପୁଲିସ ଯେଉଁ ଡିଟେଲ ଏତେ କୁହେନି କାହାର ପୁଅ କ'ଣ, ଏଗୁଡା ସବୁ ଡିଟେଲ ଆମେ ମିଡିଆକୁ କହିପାରିବୁନି। ଆପଣଙ୍କ ପାଖକୁ ଲିଷ୍ଟ ଗୋଟେ ଆସିଛି, ତା ଦେହରେ ନାଁ ଅଛି, ନାଁ ଗୁଡା ଭେରିଫାଏଡ, ତାପରେ ଯେତେବେଳେ ଆଗକୁ ବଢିବ ସେତେବେଳେ ଆପଣଙ୍କୁ ଡିଟେଲ ମିଳିବ। ଓକେ, ସେଗୁଡ଼ିକ ପ୍ରଧାନ ଏହା ଜାଣିବାକୁ ଚାହୁଁଛୁ ଯେ ଆଗକୁ ଭାରତକୁ କେଉଁଭଳି ଡ୍ରଗ୍ସ ମୁକ୍ତ କରାଯିବ, ସେ ଦିଗରେ ଏନ୍ସିବିର ଲକ୍ଷ୍ୟ କ'ଣ ରହିଛି, କ'ଣ ସବୁ ଆପ୍ରୋଚ ନେଇକି ବର୍ତ୍ତମାନ ଏନ୍ସିବି ଆଗଉଛି? ଦେଖନ୍ତୁ, ସିଲେକ୍ଟିଭ କାର୍ଯ୍ୟବାହୀ, ସିମ୍ବଲିକ ଏଫେକ୍ଟ, ଇମ୍ପାକ୍ଟଫୁଲ କାର୍ଯ୍ୟବାହୀ କରିବାଟା ଆମର ଲକ୍ଷ୍ୟ। ଆମେ କେବେ ପ୍ରିଟେଣ୍ଡ କରିବା ଯୋଗ୍ୟ ନୁହଁ, ଉଚିତ ନୁହଁ ଯେ ମାନେ ଭାରତଟା କିଛି ଦିନ ଭିତରେ ଡ୍ରଗ୍ ମୁକ୍ତ ହେଇଯିବ, ନଶାମୁକ୍ତ ହେଇଯିବ, ସେଟା ତ ସମ୍ଭବ ନୁହଁ, ସେଟା ପ୍ରାକ୍ଟିକାଲ ବି କହିବା ନୁହଁ। କିନ୍ତୁ ନିଶ୍ଚିତ ଭାବରେ ଯଦି ଗୋଟେ ସିମ୍ବଲିକ ଇମ୍ପାକ୍ଟଫୁଲ କାର୍ଯ୍ୟବାହୀ କିଛିଟା ହବ, ସେଠୁ ମେସେଜ ଯିବ ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ଏଜେନ୍ସି ମାନେ ସିରିୟସ, କାହିଁକିନା ଏଗୁଡ଼ାକ ସିଲେକ୍ଟିଭ କାର୍ଯ୍ୟବାହୀ ଏଥିପାଇଁ ହୁଏ ଯେ ଯାହାର ଇମ୍ପାକ୍ଟ ବଢିବ ୟୁଥ ମାନଙ୍କ ଉପରେ। ଆଉ ଭାରତ ହଉଛି ଗୋଟେ ସୋର୍ସ କଣ୍ଟ୍ରି, ଗୋଟେ ଟ୍ରାନଜିଟ୍ କଣ୍ଟ୍ରି ମଧ୍ୟ, ଗୋଟେ କନଜ୍ୟୁମର କଣ୍ଟ୍ରି ହିସାବରେ ବି, କାହିଁକିନା ପପୁଲେସନ ଏତେ, ଜିଓଗ୍ରାଫି ଏତେ ବଡ଼ ଯେ ଗୋଟେ ଆଟ୍ରାକ୍ଟିଭ ଟାର୍ଗେଟ ସବୁ ଡ୍ରଗ୍ କାର୍ଟେଲଙ୍କ ପାଇଁ। ସେଗୁଡ଼ିକ ପ୍ରଧାନ ଅନେକ ସମୟରେ ଏହା ମଧ୍ୟ ଅଭିଯୋଗ ଆସେ ଯେ ଏନ୍ସିବି କେବଳ ଯେଉଁମାନେ ଡ୍ରଗ୍ସ ନେଉଛନ୍ତି, ଡ୍ରଗ୍ସ ପେଡଲରଙ୍କୁ ଧରୁଛି, ଯେଉଁମାନେ କିଙ୍ଗ ପିଂ ସେମାନଙ୍କ ପାଖରେ ପହଞ୍ଚିବା ଏନ୍ସିବି ପାଇଁ ଏପର୍ଯ୍ୟନ୍ତ ଅପହଞ୍ଚ ସେମାନେ। ନାଇଁ, ସେଇଟା ଆପଣଙ୍କ ଭୁଲ ଧାରଣା, କୋଉଠୁ ଆପଣ ସେ ଧାରଣା ନେଇଛନ୍ତି କହିପାରୁନି, କିନ୍ତୁ ଆମର ଟାର୍ଗେଟ ହେଲା କିଙ୍ଗ ପିନ୍ ମାନଙ୍କୁ ଧରିବା, ଆଉ କିଙ୍ଗ ପିନ୍ କୁ ଆମେ ନିଶ୍ଚିତ।